କଥାରେ ଅଛି, ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଲେ ଜୀବନ ଦୁର୍ବିଷ ପାଲଟିଯାଏ। ଆଉ ଯଦି ଆପଣଙ୍କ ପ୍ରତି ଶନିଙ୍କର ସୁଦୃଷ୍ଟି ଅଛି ତାହେଲେ ଆପଣଙ୍କୁ କେହି ହରେଇ ପାରିବେନି। ସେଥିପାଇଁ ଅଧିକାଂଶ ଲୋକ ଏହି ଦେବତାଙ୍କୁ ଭୟ ବି କରିଥାନ୍ତି। ସପ୍ତାହକର ସାତ ଦିନ ମଧ୍ୟରୁ ଶନିବାରଟି ବହୁତ ଗୁରୁତ୍ୱ ବହନ କରେ, କାରଣ ଏହି ଦିନଟି ହେଲା ଶନିଦେବଙ୍କର ଦିନ। ତେବେ ଆପଣ ଜାଣିଛନ୍ତି କି ଶନିଦେବ ହେଲେ ଅତ୍ୟନ୍ତ ଦୟାଳୁ। କୁହାଯାଏ କି ଶନିଦେବଙ୍କୁ ଆନ୍ତରିକତାର ସହ ପୂଜା କଲେ ବା ପ୍ରାର୍ଥନା କଲେ ସେ ଆଶୀର୍ବାଦ କରନ୍ତି। ତାହେଲେ ଚାଲନ୍ତୁ ଜାଣିବା ଶନିଦେବଙ୍କୁ ଆମେ କେଉଁ କେଉଁ ଉପାୟ ଓ କେମିତି ପ୍ରସନ୍ନ କରିବା। ଶନିଦଶା ପଡ଼ିଲେ ଆପଣଙ୍କ ଜୀବନରେ ବହୁତ ଦୁଃଖ ଘଟି ଆସେ। ଆପଣ ଯେଉଁ କାମରେ ହାତ ଦେବେ ତାହା ସମ୍ପୂର୍ଣ୍ଣ ହୋଇପାରେନି, ସବୁବେଳେ ଅଶାନ୍ତି ବି ଲାଗି ରୁହେ, କେଉଁଥିରେ ମନ ଲାଗେ ନାହିଁ। ତେବେ ଏହାର ପ୍ରତିକାର ବି ଅଛି, ସେଗୁଡ଼ିକ ହେଲା ଅମାବାସ୍ୟା ତିଥିରେ ଶନି ମନ୍ଦିରକୁ ଯାଆନ୍ତୁ। ସେଠାରେ ଗୋଟିଏ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ଆପଣଙ୍କ ପ୍ରତିଛବି ଦେଖନ୍ତୁ। ଏହା ସହ ଓମ୍ ଶନିଶ୍ୱରାୟ ନମ ମନ୍ତ୍ରଟିକୁ ସାତ କିମ୍ବା ଏଗାର ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ପ୍ରତି ଶନିଙ୍କର ସୁଦୃଷ୍ଟି ପଡ଼ିବ, ଧୀରେ ଧୀରେ ସମସ୍ୟାର ସମାଧାନ ବି ବାହାରି ପଡ଼ିବ। ସେହିପରି କୌଣସି ଗରିବ ଲୋକଙ୍କୁ କଳା ତେଲ ଦାନ କରନ୍ତୁ, ଏହାଦ୍ୱାରା ବି ଶନିଦେବ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ଅଛି। ଆହୁରି ବି କୁହାଯାଏ କି କଳା ତେଲରେ ମଇଦା ମିଶାଇ ରୁଟି କରି ଏହାକୁ ହାତରେ ଧରି ଶନିଙ୍କୁ ମନେ ମନେ ସ୍ମରଣ କରି ନିଜର ଅସୁବିଧା ବିଷୟରେ ଶନିଦେବଙ୍କୁ କୁହନ୍ତୁ। ପରେ ସେହି ରୁଟିକୁ ଗୋଟିଏ କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଏପରି କିଛି ଦିନ କଲା ପରେ ଆପଣଙ୍କର ଦୁଃଖ ଦୂର ହୋଇଯିବ। ଶନିଦେବଙ୍କ ପୁରାଣରେ ବର୍ଣ୍ଣିତ ଅଛି କି କୁଷ୍ଠ ରୋଗୀଙ୍କ ସେବା କଲେ ମହାପୁଣ୍ୟ ହୋଇଥାଏ। ଯେଉଁମାନେ ଶନିଙ୍କ ନକାରାତ୍ମକ ପ୍ରଭାବର ସମ୍ମୁଖୀନ ହେଉଛନ୍ତି ସେମାନେ କୁଷ୍ଠ ରୋଗୀଙ୍କର ସେବା କରିବା ଉଚିତ। ଯେତେବେଳେ ସମ୍ଭବ ସେମାନଙ୍କୁ କଳା ପୋଷାକ, କଳା ମସୁର କିମ୍ବା କଳା ତେଲର ମଞ୍ଜି ଦାନ କରନ୍ତୁ। ସମ୍ଭବ ହେଲେ ଲୁହା ମଧ୍ୟ ଦାନ କରିପାରିବେ, ଏହାଦ୍ୱାରା ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଶନିବାର ସନ୍ଧ୍ୟାରେ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆହୁରି ଯଦି ପାରୁଛନ୍ତି ଗରିବ କିମ୍ବା ଅଭାବୀ ଲୋକଙ୍କୁ କଳା ରଙ୍ଗର ପାନୀୟ କିମ୍ବା କଳା ପୋଷାକ ଦାନ କରନ୍ତୁ, ଆପଣଙ୍କ ଜୀବନରେ ସୁଖ ଫେରି ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।